କିଛି ଗଲା ମୋ ବାବୁ ମୋ ପାଇଁ ଭଗବାନ ମୋ ବାବୁ ନାଁରେ ସେମିତି ମିଛ କଥା କହନା ଦେଖୁଛୁ ଟାଙ୍ଗିଆ ସଡ଼କେ ହାରି ସିଧା ସାହାରେ ଟାଙ୍ଗି ଦେବି ତୋର ସାହସକୁ ମାନିବାକୁ ପଡିବ ତା ସାମ୍ନାରେ ତୁ ତାଙ୍କ ଲୋକ ଉପରକୁ ଟାଙ୍ଗି ଆସୁଛୁ ଆଜିକାଲି ଧର୍ମ ବୋଲି କିଛି ନାହିଁ ଏ ଘୋର କଳି କାଳରେ ଧୀରେ ତୋର ଭାବ ପଡିଥିଲା ତୁ ସାରଙ୍କ ପାଖକୁ ଟଙ୍କା ଦେ ସାର ଦେଲେ ନା ନାହିଁ ମାନେ ଯୋଉ ସାର ସାହାଯ୍ୟ କଲେ ତୁ ତାକୁ ମାରିବାକୁ ଆସିଛୁ ଆବେ ସରପଞ୍ଚା କେଇଟା ଟଙ୍କା ନେଇ ତେଲ ମାଲିସ କରିବା ତୋର ହେଉଛି କାମ ବେଶୀ ହାଲା କରି ଚୁପ୍ ଚାପେ ସବୁ ପଳା ନହେଲେ ସବୁ ତକ ଗୋଳି ତ ଦେହ ସାରା ଛାଇଦେବି ଆବେ ଇନ୍ସପେକ୍ଟର ଆବେ ଆଇନକୁ ଭୟ କରି ଏ ମର୍ଯ ଏଠାକୁ ଆସିନି ଆବେ ଆଇନର କୁକୁର ଏ ଦାସୀ ଦେଶ ମାଟିର ମର୍ଯଦାକୁ ତୁ ତଳେ ପକାଉଛୁ କେଇଟା ଟଙ୍କା ପାଇଁ ଏଇ ଘାଟି ଭର୍ତ୍ତିରେ ତୁ କଳା ଦାଗ ଲଗାଉଛୁ ଆରେ ଧର୍ମ ସହିବନି ତତେ ଧର୍ମ ସହିବନି ଆବେ ରୋହିତା নদীছিলে রন্ধা শুই গেলে শনিপাত ভারি পাগল হয়ে গেল না করবে পুরো অসুবিধা রহিলা কোনে আবে সবু জানি শুনি ল জানিবার অভিনয় কর করছো আবে কহ মসিমর এত বড় ক্ষতি কলু কর পাই সাইকে কইতা তু টঙ্কা নাই দিলু আবে तू ताकू स्त्री सबरे पाई दानु सेमिति का जहा करे तू स्वानी भारी बातू बनबे मारा चला ओ चंद्र इसले आलू और नदीसिले अंधा ओई देले 5:30 भारी ठंडा और मोर्चा गरम କରିବାକୁ ଚେଷ୍ଟା ଆବେ କିଛି କରିପାରିବୁନି ତୁ ଆବେ ନାରୀ ଆଖିର ନିଆଁ ଖୁବ୍ ଭୟଙ୍କର ଆଉ ମୈସୁମ ଆଖିର ନିଆଁରେ ତୁ ଜଳି ପଡ଼ି ପାଉଁଶ ହେଇଯାଇବୁ ଆଉ ଜଳି ଯାଇଥିଲା ସେଦିନ ଆଖି ମୁହଁରେ ସୀତାଙ୍କର ଲଙ୍କାପୁର ଆଉ ଧ୍ୱଂସ ହେଇଯାଇଥିଲା ଦ୍ରୌପଦୀଙ୍କ ଆଖି ମୁହଁରେ କୁରୁବଂଶ ଆରେ ଧ୍ୱଂସ ହେଇଯିବୁ ତୁ ସେମିତି আরে যদি ভালো গতি আছে মৈসুমକୁ স্ত্রী ভাবে গ্রহণ করে আর তা পেটরে বড়ুଥିବା পিলা তোরি রক্ত বাস ইয়া পুরা তোর স্ত্রী তু সারাটি তাকে স্ত্রী ভাবে গ্রহণ করেছো ছি সালা সালা পর স্ত্রী কি গ্রহণ করিয়া মহা আবে দিনে না দিনে সে পিলা তোরি পরিচয় এ দুনিয়া কো নেই আসে আবে সেদিন তো ফাঁকি যাই পারিব আবে ফাঁকি যাই পারিব সেদিন সেই দিন খুব শীঘ্র আসুছি গুড বাই যাও নবসালা ଆମର ଟେର କେହି ପାଇପାରିବେନି ଆଚ୍ଛା ବୃଷଭ ଆମକୁ ଯାହା କହିଥିଲି ମୁଁ ଆପଣ ସେ କାମଟା ବାକି ରଖିଛି ସାର୍ ସବୁ ବୁଝିକି ଠିକ କରିଦେଇଛି ନା ଆଉ ଏଇ ଆସିକି ପହଞ୍ଚିବ ସାର୍
ଏ ଆସିବ କଣ ଇଏ ଆସିଗଲାଣି ପରା। ଆଲୋକ ଚନ୍ଦ୍ର ଆସିବାରେ ବୁଝିଲ ସୁଲଗ୍ନା, ତମ ଦ୍ୱାରା କିଛି ବି ହେଇପାରିବନି। ଛୋଟିଆ କାମ ଦେଲି ତୁମେ କିଛି ବି କରିପାରିବ। ଓହୋ ଚନ୍ଦ୍ର ମୁଁ କଣ କରିବି ତମେ କହୁନ ସବୁ ନାଟର କପଥର ହଉଛି ସେଇ ମୌର୍ଯ୍ୟ ଆଉ ତା ସବୁକୁ କୋଉଠି ଗୋଟେ ବାରବଳି ଛତ୍ର ଖାଇ ମୌସୁମୀ ଚାଲି ଆସିଛି ଯେ ସେ ସବୁ କଥା ବିଗିଡି ଦଉଛି ଆଉ ତମେ ତ ଜାଣିଛ ମୋ ସ୍ୱାମୀ ସୂର୍ଯ୍ୟ ପୁରା କାଉଆଟା ଏକା ମୁଁ କଣଟା କରିବି କଣ ତମେ ନ କରିପାରିବ? ଆରେ ଆଉ ଗୋଟେ ଚାନ୍ସ ନିଅ, ଯେମିତି ହେଲେ ସେ ସୂର୍ଯ୍ୟ ମୌସୁମୀকে ବାହାର କରିଦିଅ। ଠିକ ଅଛି ତମେ ଯଦି କହୁଛ ତାହେଲେ ମୁଁ ଆଉ ଗୋଟେ ଚାନ୍ସ ନେବି ବୃଷଭ, ସେ ତେନ୍ତୁଳି ନେଇ ଆସ। ଏଇ ଆଣିଲି ଆଜ୍ଞା। ଠିକ ନା ମତେ ଟିକେ ପାଣି ପକେଇଦେବେ ଆଜ୍ଞା। ଆପେ ଆଜ୍ଞା। ଆଜ୍ଞା ଆଜ୍ଞା। আরে বাহ এত সুন্দর তবে মানে একটা মোবাইল নিয়ে এসছো আরে প্রথমে যেତେବେଳେ ଓଡ଼ିଶା ଆସିଥିଲି ସେତେବେଳେ ତମ ସାଙ୍ଗରେ ମୋ ଦେଖା ହେଇଥିଲା। ଏମିତି କେତେ ରାତି ତମ ଦେହଟା ପୁରା ଉପଭୋଗ କରିଛି ତାର କିଛି ଠିକ ଠିକଣା ନାହିଁ। ତାପରେ ତୁମେ ଏତିକି ଛୋଟିଆ କାମଟା କରିପାରୁନ, ତମେ ଖରାପ ଲାଗେ। ଓହୋ ଚନ୍ଦ୍ର ତମେ ଜମା ବ୍ୟସ୍ତ ହୁଅନି ମୁଁ ବି ତମେ ଏତେ ଟଙ୍କା ଦେଇକି ହାର ନେଇକି ଆସିଛ ମୁଁ ତମ ପାଇଁ ସବୁ କିଛି କରିଦେବି ଦରକାର ପଡ଼ିଲେ ତମ ପାଇଁ ମୁଁ ମୋ ଜୀବନ ଦେଇଦେବି ଆଉ ଆଜି ତୁମର ପ୍ରଥମ ଟାର୍ଗେଟ ହଉଛି ସେ ମୌର୍ଯ୍ୟ ଆଉ ମୌସୁମୀକୁ ଏଠାରୁ ଆଉଟ୍ କରିବା ଆଉ ମୋର ଦ୍ୱିତୀୟ ଟାର୍ଗେଟ ହଉଛି 500 କୋଟି ଟଙ୍କାଟାକୁ ମୋ ହାତ ମୁଠାରୁ ତୃତୀୟ ଟାର୍ଗେଟ ହଉଛି ବିଷ ଦେଇ ସମସ୍ତଙ୍କୁ ଶେଷ କରିଦେବା ସ୍ନେହ ମମତା ମନରୁ ପୋଛି ଦିଅ, ଦେଖିବ ତମେ ସବୁ କାମରେ ସକ୍ସେସ୍ ହବ। ଜାଣି ଆଚ୍ଛା ମୁଁ ତାହେଲେ ଏଥର ଆସୁଛି ଯେତେବେଳେ ଏତେ ଦିନ ପରେ ଆସିଛ, ଚାଲ ଆମେ ଟିକେ ଦୁଷ୍ଟାମି କରିବା। ଆରେ ଏଇ କଣ ମୋ ପକ୍ଷୀ ଛୋଟା ଭଳିଆ ହଉଛ? ଚପର ବୟସ କଣ ଜାଣି ଯାଇଛି ନା? ଆରେ ଆସ